ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀର, ମୋର, କାଣିଦିର, ବଡ଼ ଯାଆର ଆଉ ମୋ ଦିଦିର ତ ପଳେଇ ଆସିଥିଲୁ ଆଜି ଗୋଟେ ଜିନିଷ କରିବା ବୋଲି। ଆମେ ଯେହେତୁ ଭୋରୁ ଟିକେ ଗାଧି ଯାଇଥିଲୁ, କାଣିଦି ଟିକେ ଲେଟ୍ ହେଇଥିଲା ଗାଧିବା ପାଇଁ, ଯେହେତୁ ସେ ପାଣି ଆସିଲେ ଗାଧିବେ। ଆଜି ଯେହେତୁ ମାର୍ଗଶିର ମାସ ଶେଷ ଗୁରୁବାର, ସେଥିପାଇଁ ଆମ ଘରେ କହିଥିଲି ଯେ ଆଳୁ ପରଟା କରିତେ, କିନ୍ତୁ ଆଳୁ ପରଟା ହେଲାନି। ପୁରୀ ଖାଇଲେ ଦେହ ଖରାପ ହବନି, ସେଥିପାଇଁ ଆମର ପୁରୀ ହେଇଥିଲା। ଏ ପୁରୀ ହବ ବୋଲି ମାନେ ସଜ ଚାଲିଥିଲା। ଅଟା ନେଇ ନେଇଥିଲେ, ଅଟା ନେଲା ପରେ ଲୁଣ ନେଇ ନେଇଥିଲେ। ଲୁଣ ନେଇ ଭଲ କିନା ତାକୁ ଆଗେ ଗୋଳିଲେ। ଗୋଳିଲା ପରେ ତେଲ ଦେଇ ତାକୁ ଗୁଳିଲେ। କହିଲେ, ଏତିକ ତେଲ ହବନି, ଆଉ ତେଲ ଦିଅ। ତେଲ ଦେଇ ତାକୁ ଭଲସେ ଗୁଳି ମାନେ ପୁରା ମୁଠା ମୁଠା ହେଇଯିବ ଜିନିଷଟା, ତାପରେ ଯାଇକି ସେ ପାଣି ଦେଇଥିଲେ। ପାଣି ଦେଲା ପରେ ତାକୁ ଗୁଳିଲେ ଗୁଳିଲେ। ଦେଖନ୍ତୁ କେମିତି ଚାରିଆଡ଼େ ପାଣି ଦେଇ ସେ ଗୁଳୁଛନ୍ତି, ତାଙ୍କୁ ଦେଖାଯାଇନି, ସେ ସବୁ କାମ କରିପାରନ୍ତି। ହେଲା, ଆମେ ସେଠି ବସି କାଲି କହୁଥିଲେ ଯେ ଆହୁରି ହେଲାନି, ଆହୁରି ଦିଅ, ଆହୁରି ଦିଅ, କିନ୍ତୁ ସେ ଜାଣନ୍ତି କେତେ କିସ ଦେବେ। ସେ ନେଇ ନେଇ ଭଲକିନା ଗୁଳି ଦେଇ ତାକୁ କିଛି ସମୟ ରଖି ଦେଇଥିଲେ। ହାଣ୍ଡାରେ ଆମେ ରଖିଦେଇଥିଲେ କିଛି ସମୟ। ତାପରେ ତାକୁ ଖୋଲି ଦେଖେ ତ ପୁରା ନରମ ନରମ ହେଇଛି। ତାପରେ ମୁଁ କଢ଼ା ବସି ଦେଇଥିନି, ସ୍ୱାମୀ ଏଠି ଗୁଳା କରୁଥିଲେ, ମୋ ଦିଦି ସେଠି ବେଲୁଥିଲା। ତାପରେ ମୁଁ ଏଠି ଗୋଟେ ଗୋଟେ ପୁରୀ ପକଉଥିନି, ମାନେ କଢ଼ା ତାତି ଯିବା ପରେ ପୁରୀ ପକଉଥିନି। ପକେଇଲା ପରେ ଆମର ହାଣ୍ଡାର ହାଣ୍ଡି ହେଇଛି, ଆଉ ଗୋଟେ ଛୋଟ ହାଣ୍ଡାର ହାଣ୍ଡି ହେଇଛି। ଆପଣଙ୍କ ଆଡ଼େ କିସ ସବୁ ଖିଆ ହେଇଛି, କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।